ନମସ୍କାର, କୁରେଫୁଲ୍ ଟିଭି ବାର୍ ବ୍ୟବସାୟ କଥା ଥି ଆଜି ଆସୁନ୍ ଜାନ୍ମା, ପାତଲଘଣ୍ଟା ଚାଷ୍ କରୁଥିଲେ କେନ୍ତା କରି ଆମେ ପ୍ରସ୍ତୁତି କର୍ମା, କେନ୍ତା କରି ଇଟାକେ ଲଗାଲେ ବଢ଼ିଆ ହିସାବରେ ଲାଭ ହେଇପାର୍ବା, ସେ ଉପରେ ଜାନ୍ବାର୍ ଲାଗି ଜମି ପ୍ରସ୍ତୁତିଟା ହଉଛେ ଗୁଟେ ମୁଖ୍ୟ କଥା। ଭଲ୍ ଭଲ୍ କିସମ୍ ମାନେ ଇଥିର୍ ଲାଗି ଯେନ୍ଟା ଅଛେ, ପୁଷା ରୁବି, ପଞ୍ଜାବ ଛୁଆରା, ପୁଷା ୟାର୍ଲି, ଝାଉଲାର୍ ଲାଗି ଉତ୍କଲ କୁମାରୀ, ଉତ୍କଲ ଉର୍ବଶୀ, ଶଙ୍କର କିସମ କଲେ ରଜନୀ, ବୈଶାଳୀ, ନବୀନ। ସେଦିନ ଏଇଟା ଅକ୍ଟୋବରଠୁ ଆରମ୍ଭ କରିପାରିଥିଲେ ବଢ଼ିଆ ହେ। ଅନେକଟେ ଚାଷୀ ଭାଇମାନେ ଶୀତ ସମୟ ତକ୍ ବି ପାତଲଘଣ୍ଟା ଚାଷ୍ଟା କରୁଛନ୍। ଗୁଟେ ଏକରେ 300 ଗ୍ରାମ ବିହନ ଲାଗୁଛେ, ପହଲା ପଲ୍ହାଗାରି କରିକିରି 3 ହପ୍ତା ପରେ ଯାଇକିରି ରୁଆ ଯାଏସି। ଗଛ୍କେ ଗଛ୍ 60 ସେଣ୍ଟିମିଟର ଆର୍ ଧାଡ଼ିକେ ଧାଡ଼ି 30 ସେଣ୍ଟିମିଟର, ଏନ୍ତା କରିକିରି ଗଛ୍ମାନେ ସବୁ ରୁଥିଲେ ବହୁତ ବଢ଼ିଆ ହେଇଥିସି, ସେଟା ବି ଧ୍ୟାନ ଦେବାର ଦରକାରୀ ରହିଛେ। ଗୁଟେ ଏକର ଜମିରେ ଯେତେବେଳେ ପାତଲଘଣ୍ଟା ଚାଷ କରାହେଉଛେ, 50 କେଜି ଯବକ୍ଷାର ଜାନ ସାର, 32 କେଜି ଫସ୍ଫରସ୍ ଆର୍ 40 କେଜି ପଟାସ, ଏତ୍କି ଦେଇକିରି ଜମିକେ ପ୍ରସ୍ତୁତି କର୍ବାକେ ହେଇଥିସି। ପ୍ରସ୍ତୁତି ସମୟକେ ଅଧା ଯବକ୍ଷାର ଜାନ ସାର, ସବୁ ଫସ୍ଫରସ୍ ଆର୍ ଅଧା ପଟାସ୍ ଦେବାକେ ପଡ଼ିଥିସି। ତାପରେ ଗଛ୍କେ ଲଗାବାର ବ୍ୟବସ୍ଥା କର୍ବାକେ ପଡ଼ିଥିସି। ଗଛ୍ ଲଗାଲା ବେଲ୍କେ ଧାଡ଼ିକେ ଧାଡ଼ି ନିଶ୍ଚିତ ଭାବେ ନିଘା କରବାର ଦରକାରୀ ରହିଛେ। ବଢ଼ିଆ ହିସାବରେ ଯଦି ଧାଡ଼ିରେ ଗଛ୍ ଜଗା ହେଉଥିବ, ଯେନ୍ ସମୟକେ ଜଗାବେ ତାର୍ ପରେ ପରେ ପାଣି ବି ଦେବାର ବ୍ୟବସ୍ଥା କରବେ। ଚାଷୀ ଭାଇ ଯେନ୍ ହିସାବରେ ପ୍ରସ୍ତୁତିମାନେ ସବୁ ନେଇଥିସନ୍, ଅନେକଟେ ପ୍ରସ୍ତୁତି ହେଲା, ଜଗାବାର ହେଲା, ସବୁକେ ଧ୍ୟାନ ଦେଲେ ଯାଇକିରି ପାତଲଘଣ୍ଟା ଚାଷ୍ଟା ବଢ଼ିଆ ହେଇପାର୍ବା। ବୁଝ୍ମା, ଆମର୍ ଜଣେ ଚାଷୀ ଭାଇ ତର୍ଭା ବ୍ଲକ୍ର ଅଛନ୍, କେନ୍ତାକିରି ଜମି ପ୍ରସ୍ତୁତି କରୁଛନ୍ ଆଜ୍ଞା? ଆଜ୍ଞା, ଆଗର ଜୁତା ଜୁତି କଲୁ, ହଁ, ରୋଟାଭେଟର ବି ଲଗାଲୁ, ହଁ, ଆଉ ଖତ ବି 10-12 ଗାଡ଼ି ଲାଗ୍ଲା, ହଁ, ସେଟା ବି ଆଣିଲୁ, ହଁ, ଆରୁ ରସି ଟାଣିକିରି, ହଁ, ଜଗାଲୁ ଆଜ୍ଞା। ଆଜ୍ଞା, ଧାଡ଼ିକେ ଧାଡ଼ି ଆର୍ ଗଛ୍କେ ଗଛ୍ କେତେ କେତେ ଲଗଉଛନ୍? ଆଜ୍ଞା, ଧାଡ଼ିକେ ଧାଡ଼ି 1.5 ଫୁଟ, ହଁ, ଆଉ ଗଛ୍କେ ଗଛ୍ ବି ଗଛ୍କେ ଗଛ୍ 2 ଫୁଟ। ଆଜ୍ଞା, 2 ଫୁଟ ବୋଲେ ଏଥିରେ ଖତ୍ ସାର୍ ମାନେ କାଣା କାଣା ଦେଇକିରି ପ୍ରସ୍ତୁତି କରୁଛନ୍? ଆଜ୍ଞା, ଏତି ଦେଲୁ ଖତ ଦେଲୁ, ହଁ, ତାରୁ ଦେଲୁ ପଟାସ୍ ସାର୍ ଦେଲୁ 40 କିଲୋ, ହଁ, ଡିଏପି ଦେଲୁ 40 କିଲୋ, ହଁ, ଆଉ ୟୁରିଆ ଦେଲୁ 45 କିଲୋ। ଆଜ୍ଞା, ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ହେଇପାର୍ବା ଭଳିଆ ଲାଗୁଛି ଆଜ୍ଞା। ହେବା ଆଜ୍ଞା, ହେବା, ହଁ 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 ହଁ, ଖୁବ୍ ହେ। ବୋଲେ ଏଇଟା ଆମେ ସିଆଡ଼େ ଦେଖୁଛୁ ଆର୍ ଗୋଟେ ବଢ଼ିଆ ଚାଷ କରାହେଇଛେ, ଏଇଟା କାଣା ଚାଷ କରିଛନ୍? ଆଜ୍ଞା, ମୂଲା ହେଇଛେ। ଆଜ୍ଞା, ଆଚ୍ଛା ଆଚ୍ଛା, ଏଇଟା ମାନେ କେନ୍ତା ବିକ୍ରି ବଟା ଠିକ୍ ହଉଛେ, ଭଲ ଲାଭ ହେଇପାରୁଛେ? ହଉଛେ ଆଜ୍ଞା। ପ୍ରକୃତିରେ ଲୋକ ବୋଲୁଛନ୍ ଆଜ୍ଞା, ଚାଷ ଥି ଲାଭ ନେଇନ, ଫେର୍ ବି ଆପଣ ମାନେ ଲାଗିଛନ୍, କେନ୍ତା ଆଜ୍ଞା ଚାଷ ଥି ଲାଭ ଅଛେ? ବହୁତ ଲାଭ ଅଛେ ଆଜ୍ଞା, ହଁ, 10-15 ହଜାର ବିକି ସାରିଲିନ ଆଜ୍ଞା। କାଇଁ ମାନେ ଖର୍ଚ୍ଚା କେତେ କରିଥିଲେ ଆଜ୍ଞା ମୂଲାରେ? ମୂଲାରେ ବେଶୀ ଖର୍ଚ୍ଚା ନେଇ ଲାଗବାର ଆଜ୍ଞା, 1000-1200 ଭିତରେ ହେଇଯାଉଛି। ଆଚ୍ଛା ଆଚ୍ଛା, ଏଇଟା ଯେନ୍ କରୁଛନ୍ ଆଜ୍ଞା, ଏଇଟା ଆପଣ ସବୁଆଡ଼େ ପୁରା ଧାଡ଼ି କରିକିରି ପୁରା ରସି ଲଗେଇକିରି ସବୁ ଏଇଟା ପାତଲଘଣ୍ଟା ସବୁ ଗଛ୍ ମାନେ ସବୁ ଜଗଉଛନ୍ ଆଜ୍ଞା, ଏଥିରେ କେତେ ଯାକ ଖର୍ଚ୍ଚା ହେବା, କେତେ ଯାକ ଲାଭ ହେଇପାରବା ବୋଲି ଭାବୁଛନ୍ ଆଜ୍ଞା? ଏଥିରେ ଆଜ୍ଞା, ଯଦି ଗୋଟେ ଗଛ ଯଦି 5 କିଲୋ ଯଦି ଫଲବା, ହଁ ଆଜ୍ଞା, ହଁ, ଆମେ 1,00,000 ବିକମୁ, 2,000 ଗଛ ଜଗେଇଛୁ। 2,000 ଗଛ ଜଗଉଛନ୍ ଯେ ଆଜ୍ଞା, ଏଇଟା ତଲେ ଏଇଟା ଲହ ବାହାବା କି କେନ୍ତା କରି ଏଇଟା କେ ରଖବେ ଆଜ୍ଞା? ନାଇଁ ଆଜ୍ଞା, ଏଇଟା ମେରା ଗାଡ଼ମୁ ଆର୍ ରସି ଟାଣମୁ, ତାର ଉପରେ ଝୁଲାମୁ ଆଜ୍ଞା, ଯେନ୍ତା ମ୍ୟାଟ୍ ରେ ନି ଲାଗବା, ହଁ, ଖରାପ ଯେନ୍ତା ନି ହେବା, ହଁ, ସେନ୍ତା ଆଗରେ କର୍ମୁ ଆଜ୍ଞା। କାଁ କରି ବ୍ୟବସ୍ଥା କରୁଛନ୍ ଆଜ୍ଞା? ଦିନୁ ଦିନକେ ତ ଯୁଗ ବଦଳି ଯାଉଛେ ଆଜ୍ଞା, ମ୍ୟାଟ୍ ରେ ଲାଗି ଗଲେ ସବୁ କୁହି ଯାଉଛେ, ହଁ, ସେଥିର୍ ଲାଗି ଆମେ ଆଇଡିଆ ଟେ କଲୁ, ହଁ, ଆର୍ ଏଇଟା ଆମେ ଝୁଲାମୁ ବୋଲି ଉପରେ ଫଲାମୁ ବୋଲି ଏଇଟା ବିଚାର କରି କରୁଛୁ। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ଯାହା ବି ହଉ ଖୁବ୍ଟେ କଥା ମାନେ ଚାଷ ର ସବୁ କରୁଛନ୍ ଦେଖୁଛନ୍। ଆଗ୍କେ ଆର୍ କାଣା କାଣା ଯୋଜନା ରଖିଛନ୍ ଆଜ୍ଞା? ଆଜ୍ଞା, ଆଗ୍କେ ଆର୍ ବହୁତ ଯୋଜନା ରଖିଛୁ, ଚିନା ବାଦାମ ହେବା ଆଜ୍ଞା, ହଁ, ତରଭୁଜ ବି ହେବା, ହଁ, ହେତେ ହେତେ ଯେତେ ଦୂର ଯାଇ ପାରିଲା ଆଜ୍ଞା, ହଁ, ସିଆଡ଼କେ ଗୋଟେ ଏରିଆ ଏଇଟା ସବୁ ପ୍ରସ୍ତୁତି କରିଛନ୍ ନାଇଁ କି ଆଜ୍ଞା? ଆଜ୍ଞା, ଏଇ ଜୁତବାରଟା ଏଇଟା କାହିଁକି ଆଜ୍ଞା ଜୁତା ଜୁତି ହେଇଛେ, ପୁରା ଗୁଣ ହେଇଯାଇଛେ ସବୁ ଆଜ୍ଞା? ଆଗ ହଲେ ଜୁତିଲୁ, ହଁ, ତ ଭିଜେଇ ଦେଲୁ, ହଁ, ହଲେ ଜୁତିଲୁ, ତାର ରୁଟାଭେଟର ଆଣିଲୁ ଆର ଆଜ୍ଞା ଲଗେଇ ଦେଲୁ, ଜୁତି ଦେଲୁ ଆର ପୁରା ମ୍ୟାଟ୍ କେ ପୁରା ଗୁଣ କରିଦେଲୁ। ଯାହା ବି ହଉ ବହୁତ ବହୁତ ବଢ଼ିଆ, ଚାଷର ଭିନ୍ନ ଭିନ୍ନ ଦିଗ୍କେ ଯଦି ଦେଖବାର୍ ଲାଗି ହେଲେ, ଯଦି କେନ୍ସି ଚାଷୀ ଭାଇମାନେ ବିଲାତି ବାଇଗଣ ଯେନ୍ଟା ବୋଲିକିରି କୁହାହଉଛେ ପାତଲଘଣ୍ଟା ଚାଷ୍ କର୍ବାର୍ ଲାଗି ଯାଉଛନ୍, ଅନେକ କଥାକେ ଯଦି ଧ୍ୟାନ ଦେଇକିରି ଚାଷ୍ କର୍ବେ ବୋଇଲେ ଯାଇକିରି ଭଲ୍ ହେବା।
ଖାସ୍ କରି ଜମି ପ୍ରସ୍ତୁତି ହେଲା, କେନ୍ନେ କେନ୍ ଗଛ୍କେ ରଖ୍ମା, କେତେଟା ଲେଖାନ୍ ଗଛ୍ ଲଗାମା, ସବୁକେ ଧ୍ୟାନ୍ ଦେଇକିରି କଲେ ଯାଇକିରି ଆମେ ନିଶ୍ଚିତ ଭାବେ ପାତଲଘଣ୍ଟା ଚାଷ୍ଥି ଖୁବ୍ଟେ ସବୁ ଲାଭ୍ ପାଇପାର୍ମା। ଆଉ ଗୁଟେ କଥା ହେଉଛି, ଆମର୍ କୁରେଫୁଲ୍ ଟିଭି ଇଥିରେ ଆମେ ଚାଷୀ ଭାଇମାନଙ୍କର ଚାଷ୍ର କଥା, ଭିନ୍ନେ ଭିନ୍ନେ ଚାଷ୍ର କଥା ସବୁ ଆମେ ଅପଡ଼େଟ୍ କରୁଛୁଁ। ସମୟ ଜାଣିକିରି ସବୁ ଦେଖିପାର୍ବେ, ନିଶ୍ଚିତ ଭାବେ ଇଟାକେ ସବସ୍କ୍ରାଇବ୍ କର୍ବେ, ସେୟାର୍ କର୍ବେ। ଆସ୍ବା ଦିନ୍କେ ଆମର୍ ଇ କୁରେଫୁଲ୍ ଟିଭି ଇ ବାରବେଉସାର କଥାଥି ଭିନ୍ନେ ଭିନ୍ନେ ବଢ଼ିଆ ଜିନିଷ୍ମାନେ ଦେଖିପାର୍ବେ। ନମସ୍କାର।